ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜରେ ଗୁରୁତର ରୋଗୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ୱାର୍ଡକୁ ନିଆଯିବାର ବ୍ୟବସ୍ଥା ଆରମ୍ଭ ହୋଇଛି। ବର୍ତ୍ତମାନ 2ଟି ଗାଡ଼ି ଦ୍ୱାରା ଏହି ସେବା ଆରମ୍ଭ କରାଯାଇଥିବା ଯୋଗୁଁ ଏହାକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏହି ଗାଡ଼ି ଏକ ଠିକା ସଂସ୍ଥା ଜରିଆରେ ପରିଚାଳିତ କରାଯିବା ସହ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ ବୋଲି ପ୍ରଶାସନିକ ଅଧିକାରୀ ସଚ୍ଚିଦାନନ୍ଦ ନାୟକ ସୂଚନା ଦେଇଛନ୍ତି। ଗାଡ଼ିରେ 3ଟି ସିଫ୍ଟରେ କର୍ମଚାରୀ ବଦଳିବେ ଏବଂ ପ୍ରତି ସିଫ୍ଟରେ ଜଣେ ଚାଳକ ଓ ସହକାରୀ ରହିବେ। ଗାଡ଼ିରେ ରୋଗୀଙ୍କୁ ବହିବାକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ହସ୍ପିଟାଲ ଭିତରେ ହିଁ ଏହି ଗାଡ଼ି ରହିବ ଏବଂ ଗୁରୁତର ରୋଗୀଙ୍କୁ ବୁହାଯିବ ବୋଲି କୁହାଯାଇଛି। କମ୍ ସମୟ ମଧ୍ୟରେ ଏହି ସୁବିଧାରେ ରୋଗୀଙ୍କୁ ଏହି ଗାଡ଼ି ଦ୍ୱାରା ସ୍ଥାନାନ୍ତର କରାଯାଇପାରିବ। ଗୋଟେ ସେଣ୍ଟ ହେଇଗଲା।